ମୋ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଢ଼ି ଉପମା ବନେଇବା। ପ୍ରାୟ ଓଡ଼ିଶାର ଲୋକମାନେ ମୁଢ଼ି ଖାଇବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ମୁଁ ଆଜି ନୂଆ ପ୍ରକାରରେ ଏହାର ଉପମା ବନେଇବି। ଆସନ୍ତୁ ଦେଖିବା ମୁଢ଼ି ଉପମା ପାଇଁ କ'ଣ କ'ଣ ସବୁ। ମୁଢ଼ି ଉପମା ପାଇଁ କିଛି ମୁଢ଼ି ନେଇଛି, କିଛି ଚିନାବାଦାମ ନେଇଛି, ଗୋଟେ ଛୋଟିଆ ଟମାଟୋ କାଟିକି ନେଇଛି, ଟିକିଏ ଗାଜର କାଟିକି ନେଇଛି, ଗୋଟେ ଛୋଟିଆ ଆଳୁ କାଟିକି ରଖିଛି, ଆଉ ତେଲ ରିଫାଇନରି ନେଇଛି ଏଠି ମୁଁ। ଆପଣ ଏହା ବଦଳରେ ସୋରିଷ ତେଲ ବି ନେଇପାରିବେ, ଆଉ ଟିକିଏ ଆମ୍ବ ଆଚାର ନେଇଛି, ତେଲ ସବୁ କୌଣସି ବି ଆଚାର ନେଇପାରିବେ, ଏଇଟା ଅପ୍ସନାଲ୍, ଆପଣ ଦରକାର ହେଲେ ପକେଇବେ ନହେଲେ ନାହିଁ, ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଏହାକୁ ଛୁଙ୍କିବା ପାଇଁ ମୁଁ କିଛି ସୋରିଷ ନେଇଛି, 2 ପିଞ୍ଚ ହଳଦୀ ନେଇଛି, ଗୋଟେ ଛୋଟିଆ ପିଆଜ କାଟିକି ନେଇଛି, 2ଟା କଞ୍ଚା ଲଙ୍କା କାଟିକି ନେଇଛି, ଆଉ ଭୃସଙ୍ଗା ପତ୍ର ନେଇଛି। ଆସନ୍ତୁ ଏବେ ମୁଢ଼ିକି ଏବେ ଧୋଇଦେବା। ମୁଢ଼ିକି ଧୋଇ ଏମିତି ଚୁପୁଡ଼ିକି ଆଉ ଗୋଟେ ବର୍ତ୍ତନକୁ ରଖିଦେବି। ଏମିତି କରି ସବୁ ମୁଢ଼ି ଯାକ ମୁଁ ଛାଣିନେବି। କଡ଼େଇ ମୁଁ ବସିଦେଇଛି, ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଲି, ଏବେ ତେଲ ପକେଇଲି। ତେଲ ଗରମ ହେଲା ପରେ ସେଥିରେ ସୋରିଷ ପକେଇବା। ତେଲଟି ଗରମ ହୋଇଗଲାଣି, ଏବେ ସୋରିଷ ପକେଇଦେବା। ତାପରେ କଞ୍ଚା ଲଙ୍କା, ଏବେ ପିଆଜ ପକେଇଦେବୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜଟିକୁ ଆମେ ଏମିତି ନାଡ଼ିବୁ। ତାପରେ ଥିବା ଚିନାବାଦାମ ଆମେ ଏଥିରେ ପକେଇଦେବୁ। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିବି ମୁଁ ଏବେ। ତାପରେ ଭୃସଙ୍ଗା ପତ୍ର ପକେଇବି, ଆଳୁ ପକେଇଦେବି, ଗାଜର, ଏମିତି 2-3 ମିନିଟ୍ ଏହାକୁ ଭାଜିବୁ। ଏଥିରେ ଟିକେ ଏବେ ଲୁଣ ପକେଇବୁ, ଲୁଣ ଆପଣ ଦେଖିକି ପକେଇବେ, କାହିଁକି ମୁଢ଼ିରେ ଲୁଣ ଥାଏ, ତେଣୁ ଦେଖିକି ପକେଇ 2 ମିନିଟ୍କୁ ଭାଜିବି, ଦେଖିବି ଆଳୁ ଟିକେ ହୋଇଗଲା ପରେ ତାପରେ ଆମେ ଟମାଟୋ ପକେଇବା। ଏହାକୁ ଆମେ 2-3 ମିନିଟ୍କୁ ଭାଜିଲୁ, ଦେଖନ୍ତୁ ଆମର ଆଳୁ ଏବେ ହୋଇଗଲାଣି, ଆଳୁ ଗାଜର ହୋଇଗଲାଣି। ଏଥିରେ ଏବେ ଟମାଟୋ ପକେଇବା, ଏଥିରେ ଚାହିଁଲେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ, ମୁଁ ଏଥିରେ ପକେଇ ନାହିଁ, ଆଉ ଏଥିରେ ଆପଣ ଚାହିଁଲେ ଆପଣଙ୍କର ଯେଉଁ ମନ ପସନ୍ଦ ପରିବା ସେଥିରେ ପକେଇ ପାରିବେ। ଏବେ ଏଥିରେ ମୁଁ ଆଚାର ପକେଇଦେବି, କାହିଁକିନା ଆମର ଆଳୁ ଗାଜର ସବୁ ସିଝିଗଲାଣି। ଏବେ ରଖିଥିବା ମୁଢ଼ି ଏଥିରେ ଢାଳିଦେବି। ଏବେ ଆମର ମୁଢ଼ି ଉପମା ହୋଇଗଲା, ଏହାକୁ ଆମେ ଏବେ ବାହାର କରିଦେବୁ।
ଗ୍ୟାସ୍ ର ଫ୍ଲେମ୍ ବନ୍ଦ କରିଦେଲି। ଆମର ମୁଢ଼ି ଉପମା ବନେଇକି ତିଆରି ହୋଇଯାଇଛି। ଇଏ ବହୁତ କମ୍ ସମୟ ଭିତରେ ତିଆରି ହୋଇଯାଏ ଆଉ ଇଏ ବହୁତ ଟେଷ୍ଟି ବି। ଏହାକୁ ଘରେ ଜରୁର ଟ୍ରାଏ କରିବେ ଓ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।